ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ୱେଲକମ୍। ଆଜି ସିନ୍ଦୁରଫୁଲି ସିରିଏଲରେ କଣ ଘଟିବାକୁ ଯାଉଛି ଚାଲନ୍ତୁ ଜାଣିବା। ଆଦ୍ୟା ଅଂଶ କଥା ନ ଶୁଣିକି ନିଜେ ନଳକୂପ ହ୍ୟାଣ୍ଡେଲିଂ କରି ଧୋଇବାକୁ ଟ୍ରାଏ କରେ, କିନ୍ତୁ ସକ୍ସେସ୍ ହୁଏ ନାହିଁ। ଅଂଶ ଆଦ୍ୟାକୁ କୁହେ, ଆରେ ମୁଁ ହ୍ୟାଣ୍ଡେଲିଂ କରିଦଉଛି, ତମେ ଧୋଇ ହୁଅ। ଆଦ୍ୟା ବହୁତ କଷ୍ଟରେ ରାଜି ହୁଏ। ଆଦ୍ୟା ଧୋଇ ହଉଥିବା ବେଳେ ଅଂଶ ଖାଲି ଆଦ୍ୟାକୁ ଦେଖିକି ଖୁସି ହଉଥାଏ, କିନ୍ତୁ ତାକୁ କିଛି ବି କହିପାରୁନଥାଏ। ଆଦ୍ୟା ଧୋଇ ହେଇସାରିକି ପଳେଇ ଆସେ। ଅଂଶ ଦେଖେ ଯେ ମଲ୍ଲିକା ତାକୁ ରାଗିକି ଖାଇଗଲା ଭଳି ଅନେଇଛି। ଅଂଶ ସମସ୍ତେ ଶୋଇଥିବା ବେଳେ ଆଦ୍ୟା କଥା ଭାବୁଥାଏ, ଆଉ ସେ ଦେଖେ ଯେ ଆଦ୍ୟା ଶୀତରେ ଥରୁଛି। ସେ ନିଜର ଗାମୁଛାରେ ଆଦ୍ୟାକୁ ଘୋଡ଼େଇ ଦିଏ, ଆଉ ମନେ ମନେ ଭାବୁଥାଏ, ମତେ ଲାଗୁଛି ଆଦ୍ୟା ମିଛ କହୁନଥିବେ, କିନ୍ତୁ କଣ କରିବି, ବେଳେ ବେଳେ ପରିସ୍ଥିତି ସବୁ କରିବାକୁ ବାଧ୍ୟ କରେ। ଆଦ୍ୟା ସକାଳେ ଉଠିକି ଦେଖେ, ଇଏ ତ ଅଂଶଙ୍କ ଗାମୁଛା। ସେ ରାଗିକି ଯାଇ ଅଂଶକୁ ତା ଗାମୁଛା ଦେଇ କୁହେ, ବହୁତ ହେଇଗଲା ତୁମ ସାହାଯ୍ୟ ଆଉ ଉପକାର, ମୁଁ ତୁମର କୌଣସି ବି ସାହାଯ୍ୟ ଆଉ ଉପକାର ଇଚ୍ଛା କରୁନି। ଅଂଶ କୁହେ, କିନ୍ତୁ ଆଦ୍ୟା କୁହେ, ଆପଣ ମୋଠୁ ଦୂରେଇକି ରୁହନ୍ତୁ ମିଷ୍ଟର ଅଂଶ ପଟ୍ଟନାୟକ। ମତେ ଏବେ ଏକଲା ମୋ ଜୀବନ ଯାତ୍ରାରେ ଆଗକୁ ଯିବାକୁ ଅଛି। ଅଂଶ ବହୁତ ମନ ଦୁଃଖ କରେ। ଅଂଶ ଆଉ ଅନ୍ୟମାନେ ଫାଇନାଲି ମନ୍ଦିରରେ ପହଞ୍ଚି ଗଲେ। ତାପରେ ପୁନିତ ହୁଏ, ଯାହା ହଉ ଆମେ ଭଲରେ ଆସିଗଲେ ମହାଦେବଙ୍କ କୃପାରୁ। ମଲ୍ଲିକା ଜଲେବିକୁ କୁହେ, ଓ ଏବେ ଯାଇକି ଶାନ୍ତି ମିଳିଲା ଚାଲିବାରୁ। ନେକ୍ସଟ ଇୟରଠୁ ଏଠି ପାଦ ବି ପକେଇବାର ଚାନ୍ସ ନାହିଁ। ଜଲେବି କୁହେ, ନେକ୍ସଟ ଇୟର ସବୁ ପାୱାର ତୁମ ହାତରେ ଥିବ ଦିଦି। ତାପରେ ଅନି, ମଧୁ ଆଉ ଅନ୍ୟମାନେ ଆସିକି ମନ୍ଦିରରେ ପହଞ୍ଚନ୍ତି। ଅନି ଅଂଶକୁ ଦେଖିକି ପାପା ପାପା ହେଇକି ତାକୁ କୁଣ୍ଢେଇ ପକାଏ। ମଧୁ କୁହେ, କିଛି ଆଉ ବାଟରେ ଅସୁବିଧା ହେଇନି ତ? ଝିଲମିଲ କୁହେ, ଆମେ ସବୁ ଭଲରେ ଆସିଗଲୁ, ଖାଲି ଅପାଙ୍କର ଅସୁବିଧା ହେଲା। ମଲ୍ଲିକା କୁହେ, ଫାଷ୍ଟ ଟାଇମ ନା ମା, ସେଥିପାଇଁ। ମଧୁ କୁହେ, ଆଉ ବାହାରେ କଣ ପାଇଁ ରହିଲ? ଅଂଶ ମଲ୍ଲିକା ଚାଲ ଭିତରେ ପୂଜାରୀ ନନା ଅପେକ୍ଷା କରିଛନ୍ତି। ସେତେବେଳେ ମଧୁର ନଜର ଆଦ୍ୟା ଉପରେ ପଡେ, ଆଉ ସେ କୁହେ, ଇଏ ଏଠି। ରଞ୍ଜନ କୁହେ, ଏଇ ପିଲା ଅଂଶ ପିଛା କେବେ ବି ଛାଡିବନି। ତାପରେ ଅନି ଆଦ୍ୟାକୁ ଦେଖିକି ବହୁତ ଖୁସି ହେଇଯାଏ, ଆଉ ସେ ମାମା କହିକି ତା ପାଖକୁ ଦୌଡି ଯିବା ବେଳେ ତାକୁ ମଧୁ ଅଟକାଇ ଦିଏ। ଆଦ୍ୟା ପାଖକୁ ଯିବାକୁ ଦିଏନି। ତାପରେ ଆନ୍ୟା ମନ୍ଦିରକୁ ଆସେ, ସେ ବି ମାମା କହିକି ଆଦ୍ୟାକୁ କୁଣ୍ଢେଇ ପକାଏ। ତାପରେ ଆନ୍ୟା ଅନିକୁ ଦେଖିକି ଅନି ଡାକେ, ଅନି ତ ଜେଜେମାଙ୍କଠୁ ଜବରଦସ୍ତି ପଳେଇ ଆସେ। ଆଉ ତାପରେ ଅନି ଆସିକି ଆନ୍ୟାକୁ କୁଣ୍ଢେଇ ଦିଏ। ଆନ୍ୟାକୁ ଦେଖିଲୁ ଅନି, ଆମେ ଦୁଇ ଜଣ ଯାକ କେତେ ମିସ୍ କରୁଥିଲେ ନା, ମହାଦେବ ଆମକୁ ମିଶେଇ ଦେଲେ। ତାପରେ ଅନି ଆନ୍ୟାକୁ ମାମା କହିକି ପାଖକୁ ଯାଏ, କିନ୍ତୁ ମଧୁ ଆଉ ଅନ୍ୟମାନଙ୍କ ପାଇଁ ଅନି ସହ ଆଦ୍ୟା କଥା ହୁଏ ନାହିଁ। ତାପରେ ଆଦ୍ୟା ସୌଭାଗ୍ୟ, ଦିବ୍ୟା ଆଉ ଆନ୍ୟା ସହ ମନ୍ଦିର ଭିତରକୁ ଯାଏ। ଅନି ସେଠି ଏକଲା ଠିଆ ହେଇକି ମନ ଦୁଃଖ କରେ। ମଧୁ ଅଂଶକୁ କହେ, ତୁ ଆକୁ ମନ୍ଦିରକୁ ଡାକିଛୁ ନା? ଅଂଶ କହେ, ମନ୍ଦିରକୁ ସମସ୍ତେ ଆସିପାରିବେ ମାମା, କାହାକୁ ଇନଭିଟେସନ ଦେବାକୁ ପଡେନି। ରଞ୍ଜନ କହେ, ହଉ ଚାଲ ମନ୍ଦିର ଭିତରକୁ। ଅଂଶ ଭାବେ ଏଇଟା ଠିକ ଟାଇମ, ଯାଏ କଲ କରିକି DNA ରିପୋର୍ଟର ରେଜଲ୍ଟ ପଚାରି ଦିଏ। ସେଠୁ ସବୁ ସତ ଜଣା ପଡିଯିବ। ସେ ହସ୍ପିଟାଲକୁ କଲ କରେ, ଆଉ କୁହେ, ମୋ ରିପୋର୍ଟର ରେଜଲ୍ଟ କୁହନ୍ତୁ। ହସ୍ପିଟାଲ ୱାର୍କର କୁହେ, କିନ୍ତୁ ସାର୍ ଆପଣଙ୍କ ନାଁରେ କିଛି ବି ଫାଇଲ ନାହିଁ, ବୋଧେ ଡିଲିଟ ହେଇଯାଇଛି ଭାଇରସ ପାଇଁ। ଅଂଶ କୁହେ, ଆଉ କିଛି ବାଟ ନାହିଁ କି ରେଜଲ୍ଟ ଜାଣିବାର? ୱାର୍କର କୁହେ, ନା ସାର୍, ଆଉ ଥରେ DNA ଟେଷ୍ଟ କରିବାକୁ ହେବ। ଅଂଶ ଭାବେ, ହେଲେ ଆଦ୍ୟା କଣ ରାଜି ହେବେ? ଥ୍ୟାଙ୍କ ୟୁ ସାଙ୍ଗମାନେ, ଜୟ ଜଗନ୍ନାଥ।